ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା ମୋତେ, ମାଗିଲା ତା ଘରକୁ ପଠାଇବା ପାଇଁ। ଓଡ଼ିଶା ଭିତରେ ଯେଉଁ ମାନ୍ୟବର ହାଇକୋର୍ଟ ଏବଂ ନିମ୍ନ ଅଦାଲତ କୌଣସି କୋର୍ଟରେ ନାହିଁ। ମୋ ନାଁ ବିନୋଦ ମାଧବ ଦତ୍ତ, ଗାଁଟା ହେଉଛି ବାଲେଶ୍ୱର ସହଦେବ ଫୁଟ। ଅଭିଯୋଗ ହେଉଛି ଆଜ୍ଞା, ମୁଁ ଦୀର୍ଘ 9 ବର୍ଷ ହେଲା ମୋତେ ଆର୍ଥିକ ମାନସିକ ଶାରୀରିକ ନିର୍ଯାତନା ଦେଇ ଆସୁଛନ୍ତି ବେଦାନ୍ତି ନାୟକ ମୋର ସ୍ତ୍ରୀ, ଯାହା ସାଙ୍ଗରେ ମୋର ବାହାଘର ହୋଇଥିଲା ଦୀର୍ଘ 10 ବର୍ଷ ହୋଇଗଲାଣି। ଏବଂ ୟା ପଛରେ ତାଙ୍କ ବାପା ମା, ବାପା ମନୋରଞ୍ଜନ ନାୟକ, ମା ପୁଷ୍ପାଞ୍ଜଳି ନାୟକ, ଏବଂ ତାଙ୍କ ମଉସା ଯିଏ ଓକିଲ ବାଲେଶ୍ୱର ବାର୍ର ଓକିଲ ସଞ୍ଜୀବ କୁମାର ମିଶ୍ର, ଏବଂ ମୋ ବଡ଼ ଭାଇ ଲଳିତ ମାଧବ ଦତ୍ତ, ତାଙ୍କ ସ୍ତ୍ରୀ ସସ୍ମିତା ଜେନା, ଏବଂ ମୋ ବଡ଼ ବାପା ଅମୂଲ୍ୟ ରତନ ଦତ୍ତ, ମଝିଆ ବାପା ପ୍ରଫୁଲ୍ଲ ବଦନ ଦତ୍ତ, ମୋ ସାନ ପିଉସୀ ଚିତ୍ରା ରାଣୀ ପାତ୍ର, ମେହନ୍ତି ନାୟକଙ୍କ ବଡ଼ ପିଉସୀ ମଧ୍ୟ, ଏବଂ ଆଉ ଜଣେ ମଉସା ସ୍ୱରୂପ କୁମାର ନାୟକ, ଏବଂ ବିଜନ କୁମାର କର, ରଞ୍ଜନ କୁମାର କର, ଏବଂ ଅଶୋକ କୁମାର କର, ଏ ସମସ୍ତେ, ଏବଂ ଆହୁରି କିଛି ମଧ୍ୟ ଏହାର ନାଁ ମୁଁ ସାଙ୍ଗେ ସାଙ୍ଗେ ମନେ ପକାଇ ପାରୁନି, ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ବିବାହ କେମିତି ହେଇଥିଲା? ବିବାହ ଆଜ୍ଞା ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆଜ୍ଞା। ସେମାନେ ପ୍ରସ୍ତାବ ଦେଲେ, ସେମାନେ କହିଲେ ଭଲ ଝିଅ ଇଏ କରନ୍ତି, ଜବ୍ କରନ୍ତି ନା ବିଜନେସ୍ କରନ୍ତି? ଆଜ୍ଞା ଆପଣ ଜବ୍ କରନ୍ତି? ମୁଁ ଆଜ୍ଞା ବର୍ତ୍ତମାନ ପୁରା କହିଗଲେ ଫୁଟପାଥରେ ରହିଲା ଭଳିଆ ମୋର ହେଇଯାଇଛି, ମୁଁ ପୁରା ତଳିତଳାନ୍ତ, ପୁରା ରୁଇନ୍, ତଳିତଳାନ୍ତ କମ୍ପ୍ଲିଟଲି ରୁଇନ୍। ମୁଁ ଆଜ୍ଞା ଭୁବନେଶ୍ୱର ବାର୍ର ସଦସ୍ୟ ଅଛି ଆଜ୍ଞା, ମୁଁ ପ୍ରାକ୍ଟିସ୍ କରୁନି, କିଛି କରିପାରୁନି। ସେତେବେଳେ ମୁଁ ଆଗେ ଚାକିରି କରୁଥିଲି, ବାହାଘର ପୂର୍ବରୁ ଚାକିରି ଯେହେତୁ କରୁଥିଲି, ତେଣୁ ମୁଁ ବାହାଘର ଚଉଠି ପରେ ମୁଁ ତାକୁ ନେଇଯାଇଥିଲି, ତାଙ୍କ କଥା ଅନୁସାରେ ନିର୍ଦ୍ଦେଶ ମୁତାବକ, ଯେମିତି ଆଜିକାଲି ଚାଲିଛି ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କଥା ମାନିବାକୁ ବାଧ୍ୟ, ସେଇଭଳି ମୋର ମୁଁ ନେଇଯାଇଥିଲି ଦିଲ୍ଲୀ। ମୁଁ ସେଠି ରହୁଥିଲି, ମୋର ମୁଁ ଚାକିରି କରୁଥିଲି ଜି କ୍ୟାପିଟାଲ କମ୍ପାନୀରେ। ମୁଁ ଇଏ ପ୍ରାୟ 15,000 ଟଙ୍କା ପାଉଥିଲି ମାସିକ। ଅସୁବିଧା କ'ଣ ହେଲା ସେଇ ଟଙ୍କା? ସେଇ ଟଙ୍କାରୁ ତଥାପି ମୁଁ ଧାର ଉଧାର କରି, ମୋର କ୍ରେଡ଼ିଟ୍ କାର୍ଡ଼ କିଛି ଥିଲା ସେତେବେଳେ, ତେଣୁ କ୍ରେଡ଼ିଟ୍ କାର୍ଡ଼ ମୁଁ ଧାର କରଜ କରି ସାଙ୍ଗସାଥି ଏବଂ ବାପାଙ୍କଠୁ କିଛି ମାଗିକି ମୁଁ ତାକୁ ସବୁ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଯୋଗାଇ ଆସୁଥିଲି। ଅସୁବିଧା କେଉଁଠୁ ହେଲା? ଅସୁବିଧା ସେଇ ଆରମ୍ଭ, ସିଏ ମୋତେ ସବୁ ସୁବିଧା ଦେଲା ପରେ 10,000 ଟଙ୍କା ମାସିକ ସିଏ ମାଗିଲା ମୋତେ, ମାଗିଲା ତା ଘରକୁ ପଠାଇବା ପାଇଁ, ଏବଂ ସିଏ ଖର୍ଚ୍ଚ କରିବା ଏବଂ ଘରକୁ ପଠାଇବା ଦୁଇଟା ତା ବାପାକୁ। ମୁଁ ସେଇଟାକୁ କରିପାରିଲି ନାହିଁ, ବୋଲି କିଛି ପିଲା ନାହିଁ, ସେ ଗୋଟେ ପିଲାଟାକୁ ନଷ୍ଟ କରିଦେଇଛି, ଗୋଟେ ପିଲାଟାକୁ ପେଟ ଭିତରେ ଥିଲା ଯେଉଁଟା ନ ଜଣେଇକି ସିଏ ମୋତେ, ତାଙ୍କ ବାପା ଆସିକି ନେଇଗଲେ, ସିଏ ସବୁ କିଛି ମାନେ କାରଣ ପ୍ରାୟ 1.5 ବର୍ଷ ରହିଛନ୍ତି। 1 ଅକ୍ଟୋବର ଆଜ୍ଞା ଅସୁବିଧା ଆଜ୍ଞା କିଛି ନାହିଁ, କାହିଁକିନା ଯେଉଁ ବସାଘରେ ରହୁଥିଲି ସେଠି ସେ ଅଙ୍କଲ ଯେଉଁ ଥିଲେ ଶୁକ୍ଲାଲ ସିଂ, ସିଏ ମୋତେ ଜାଣନ୍ତି ମୋର ବ୍ୟବହାର ଆଚରଣ କିଭଳି, ଏବଂ ତା'ର ମଧ୍ୟ ଜାଣନ୍ତି କେହି ସେମିତି, ତାଙ୍କର ପୁଅ ବୋହୂ ସେଠି ରହୁଛନ୍ତି, ଏବେ ବି ରହୁଥିବେ ଶୁକ୍ଲାଲ ସିଂ, ସିଏ ମୋର ଆଜ୍ଞା ସେମିତି କିଛି ନାହିଁ, କିନ୍ତୁ ସିଏ ମୋ ପାଖରେ ଚଳିପାରିଲା ନାହିଁ। ତା'ର ଆଉ କାହା ସାଙ୍ଗରେ ରିଲେସନ୍ ଅଛି ନା କ'ଣ? ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଠୋସ୍ ପ୍ରମାଣ ପାଇନାହିଁ, ପାଇଲେ ମୁଁ ନିଶ୍ଚୟ ଦେବି, ଆଜି ପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ ୟା ପଛରେ ଷଡ଼ଯନ୍ତ୍ର ହେଉଛି, ପୁରା ସେ ଯେଉଁ ଷଡ଼ଯନ୍ତ୍ର ସାମିଲ ଯେଉଁ ଅଛନ୍ତି, କେବଳ ସିଏ ଏଇ ଯେଉଁ ମାନେ ମୋତେ ହଟେଇକିରି, ଆପଣ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଯାଇକି ଷଡ଼ଯନ୍ତ୍ର କଲେ କ'ଣ ତାଙ୍କ ପାଇଁ ରହିଯିବେ ନା କ'ଣ? ମାନେ ସିଏ ତାଙ୍କର ଇଚ୍ଛା ଯେଉଁଟାକି ମୁଁ ସେଇଟାକୁ କହୁଛି, ସିଏ ମୋତେ ବାରମ୍ବାର କହୁଥିଲେ ତୁ ସୁଇସାଇଡ଼ କରିଦେ, ଆତ୍ମହତ୍ୟା କରିଦେ, ମରିଯାଏ, ନା ନା ମୁଁ ତ ଚଳୁଛି, ମୁଁ ତ ସିଏ ଶୁଣନ୍ତୁ ଆଜ୍ଞା, କୋର୍ଟରେ କେସ୍ ଚାଲିଛି, ସେ କୋର୍ଟକୁ ଆଜ୍ଞା ଆସନ୍ତିନି, କୋର୍ଟକୁ ମଧ୍ୟ ଆସନ୍ତିନି, ତାହାର ଅସୁବିଧା କ'ଣ? ଅସୁବିଧା ମାନେ ମୁଁ ଆଜ୍ଞା ନ୍ୟାୟ ପାଉନି, ମେନ୍ କଥା ହେଲା ଆପଣଙ୍କ ପାଖକୁ ମୋର ଆସିବାର କୌଣସି ମୋର କାରଣ ନଥିଲା। ମୁଁ କୌଣସି କୋର୍ଟରୁ ଓଡ଼ିଶା ଭିତରେ ଯେଉଁ ମାନ୍ୟବର ହାଇକୋର୍ଟ ଏବଂ ନିମ୍ନ ଅଦାଲତ କୌଣସି କୋର୍ଟରେ ନ୍ୟାୟ ପାଉନି। ନ୍ୟାୟଟା ଏବେ ହେଉଛି, ମୁଁ ଜଷ୍ଟ ପୂର୍ବରୁ କହୁଥିଲି ଯେ ଗୋଟେ ଥର ତାକୁ କ୍ଷମା ଦେବି, ସେ ସମାଧାନ କରିକି ଏମିତି ଆପଣଙ୍କ ପୂର୍ବତନ ଅର୍ଥନୀତି ଆମର ଇଏ କ'ଣ ଅର୍ଥନୀତି ମନ୍ତ୍ରୀ ଯିଏ ଥିଲେ ତାଙ୍କର ସେ ପୁଅ ବୋହୂ ମିଶି ଯାଇଥିଲେ ତାଙ୍କର, ହଁ ମୁଁ ଆଣିବା ପାଇଁ ପ୍ରଥମ କେସ୍ କରିଛି, ମୋର ଆଜ୍ଞା ବୋନାଫାଇଡ଼୍ ଇଣ୍ଟରେଷ୍ଟ ଅଛି।